ଘର କାମ ତୁ ଟିକେ ଆସେ ନା, ଆମେ ନା କୁକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା। ହଁ ମାଳତୀ, ଆଉ ଡେରି ହେଇଗଲେ ବାବା ବିରକ୍ତ ହେବେ ଯେ। ମାଳତୀ ମଲ୍ଲିକା, ତୁ ତେବେ ଫୁଲ ତୋଳି, ମୁଁ ଗୀତ ଗାଉଛି। ତେବେ ଗା ମଲ୍ଲିକା। ବସନ୍ତ ବସନ୍ତ ଫୁଲରେ ସଜେ, ସେ ଫୁଲରେ ସଜେ, ଭ୍ରମର ଗୁଣୁ ଗୁଣୁ ଫେ। ତୁମେ ଭଉଣୀ
କେଉଁ ଦେଶ ତୁମ ଘର ଏ ଭଉଣୀ ମାଳତୀ ଚେଉଁ କି ଚୁହନି ଚାଲ ଆମେ ବାବାଙ୍କୁ ଡାକିଦେବା ବାବା ବାବା जय श्री राम जय श्री राम जय श्री राम अरे मां मत डाको थिलु मां बाबा के दुकान किरे मां बाबा मां हम पुष्प उद्यान रे के जने सुंदर नारी बस कांदु अछि बाबा कोन करे रे मां मो पुष्प उद्यान रे के जने सुंदर नारी बस करु छि प्रभु हां बाबा ए चले लो मां देखिबा के से ही नारी असन चले रे मां चले जय श्री राम जय श्री राम जय श्री राम अरे मां की रे तू मां एकाकिनी होई एनी घंच अरण्य मध्य रे बसी कि मैं करू छु क्रंदन मारे किए रे तू मां किए तू ही नारी मोते कुहास तो करी रे ଶଂସ ଜ୍ଞାନ ରାକ୍ଷୀ କୁହ ତୁମି ସାରିରେ
ବାଘିନୀ ହୋଇ ଏ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ? ହେ ମୁନି ଶ୍ରେଷ୍ଠ ମାରେ, ଆପଣ ମୋର ପିତୃତୁଲ୍ୟ, ମା ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା। ଆରେ ମା, ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ ମୋତେ। ଶୁଣନ୍ତୁ ବାବା, ମା ମୋର ପରିଚୟ, ମା ରଞ୍ଜନ ନିମନ୍ତେ ଯାହାର ଜନ୍ମ ପ୍ରଜାଙ୍କ ଅପନିନ୍ଦାକୁ ସେ ମନ୍ଥରୀର କଟୁ ବାକ୍ୟକୁ ରଜଙ୍କ ରଜତୀର ନିନ୍ଦାବାଣୀକୁ କିପରି ପ୍ରଭୁ ସହିଥାନ୍ତେ ରେ ମା, ପ୍ରଭୁ କିପରି ସହିଥାନ୍ତେ? ହରି ମା, ସେଥିପାଇଁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ ଇଚ୍ଛା ତୁମ ଅସୀମ ଅପାର, ପ୍ରଭୁ ଇଚ୍ଛା ତୁମ ଅସୀମ ଅପାର। ହେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଅଛନ୍ତି ମୋର ପିତା ଜଗ ହୋର ମୋର ପିତା ମୁହିଁ ଏବେ ଭେଦନ ମୋ ମାର କାର୍ଯ୍ୟରେ କେବେ ହେଲେ ହେଲା ନ କରିବ। ଆରେ ମା ଜାନକି, ଯା ରେ ମା, ଆସ ମୋ ମଧ୍ୟକୁ ଯା। ଏବେ ମୁଁ ଯାଉଛି ରେ ମା, ଏବେ ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।